ଛାତ ବଗିଚାରେ କିଛି ଥାଉ କିମ୍ବା ନଥାଉ, ଗୋଟେ କଳା ଜାମୁକୋଳିର ପ୍ଲାଣ୍ଟ ଯଦି ନାହିଁ, ତାହେଲେ ଛାତ ବଗିଚାରେ କିଛି ନାହିଁ ବୋଲି ଭାବି ନେବା ଉଚିତ। କାହିଁକି ନା ଏ ଗଛରେ ଖୁବ୍ ସହଜରେ ଖୁବ୍ ଶୀଘ୍ର ଫଳ ଧରିଥାଏ। ଆସନ୍ତୁ, କ'ଣ କଲେ ଏଇଥିରେ ଅଧିକ ଫଳ ଧରିବ ଜାଣିବା। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇଥିରେ ଛୋଟ ଛୋଟ ଫୁଲ ଆସିବା ଆରମ୍ଭ ହୋଇଛି, ମାନେ ବଉଳ ଆସିଛି। ଯେତେବେଳେ ଫୁଲ ଗୁଡ଼ିକ ଏମିତି ଫୁଟିବା ଆରମ୍ଭ ହୁଏ, ସେତେବେଳେ ଆମକୁ ବୁଷ୍ଟର 2 ସ୍ପ୍ରେ କରିବା ପାଇଁ ହେବ। 1 ଲିଟର ପାଣିରେ ଗୋଟିଏ ବୁନ୍ଦା ଦେଇକି ଭଲ ଭାବରେ ମିଶେଇକି ଗଛ, ପତ୍ର, ଫୁଲ ସବୁଆଡ଼େ ଆମକୁ ସ୍ପ୍ରେ କରିବା ପାଇଁ ହେବ। ଏଇଟା ସକାଳେ ନହେଲେ ଦୁଇ ପ୍ରହର ସମୟରେ ସ୍ପ୍ରେ କରିବା ପାଇଁ ହେବ, ଯାହାଫଳରେ ଏ ଔଷଧଟା ଶୁଖିଯିବ। ତାପରେ ଫଳ ଯେତେବେଳେ ଧରିବା ଆରମ୍ଭ କରିବ, ସେତେବେଳେ ଏଇଥିରେ ଅଳ୍ପ ପରିମାଣରେ ଖତ ବା କମ୍ପୋଷ୍ଟ ଦେଇକି ଏଇଥିରେ ଆମେ ପାଣି ଦେଇଦେବା। ଧୀରେ ଧୀରେ କୋଳି ଗୁଡ଼ିକ ବଡ଼ ହେବା ଆରମ୍ଭ କରିବ, ତାପରେ ଲାଲ ହେବ, ଲାଲରୁ କଳା ହେବ। ଦେଖନ୍ତୁ କେତେ ବଡ଼ ବଡ଼ ସାଇଜ୍ର କୋଳି ହେଇଛି। ଏମିତି ଯେତେବେଳେ ବଡ଼ ବଡ଼ ସାଇଜ୍ର ପୁରା କଳା ହେଇକି ପାଚିଯିବ, ସେତେବେଳେ ଏଗୁଡ଼ିକ ଅମଳ କରିବା ପାଇଁ ହେବ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଲାଲ ହେଇଛି। ଯେତେବେଳେ ଏମିତି ଲାଲ କଲର୍ ହେଇଯିବ, ୟା ପରେ କୋଳି ଗୁଡ଼ିକ ଶୀଘ୍ର ବଡ଼ ହୋଇଥାଏ ଏବଂ ପୁରା କଳା ହେଇକି ବଡ଼ ବଡ଼ ସାଇଜ୍ର ହେଇଯାଇଥାଏ। ଯେତେବେଳେ ଏମିତି କଳା ହେଇଯିବ, ବଡ଼ ବଡ଼ ସାଇଜ୍ର ହେଇଯିବ, ସେତେବେଳେ ଏଟାକୁ ଅମଳ କରିବା ପାଇଁ ହେବ। ଦେଲେ ଦେଖିବେ ଏଇଟା ଖାଇବା ପାଇଁ ବହୁତ ମିଠା ଲାଗିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।